सबके मोर नमस्कार। मोर यूट्यूब चैनल के स्वागत। जिन भाई भଉଣୀ, ମା ମାଉସୀ ମାନେ ବି ଭିଡ଼ିଓ ଦେଖୁଛନ୍, ଭିଡ଼ିଓ କେ ସ୍କିପ୍ ନେଇ କରନ୍। ତ ଆଜି ଜାଣମା, ଦୁଷ୍କର୍ମକାରୀଙ୍କୁ କେଉଁ ଦେଶରେ କେଉଁ ଦଣ୍ଡବିଧାନ ଅଛି। ତ ପୁରା ଲାଷ୍ଟ ତକ୍ ଦେଖନ୍ ଭିଡ଼ିଓକେ, ତେନେ ଜାଣିପାରବେ କେନ୍ ଦେଶରେ କେନ୍ ନିୟମ ଅଛି ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କ ଲାଗି। ତ ଆସନ୍, ପହଲା ଜାନମା ଦକ୍ଷିଣ କୋରିଆ ବିଷୟରେ। ଦକ୍ଷିଣ କୋରିଆ ଦେଶରେ କେଉଁ ବିଧାନ ଅଛି? ତ ଦକ୍ଷିଣ କୋରିଆରେ ଦୁଷ୍କର୍ମକାରୀଙ୍କ ପାଇଁ କୌଣସି କ୍ଷମା ନାହିଁ। ଦକ୍ଷିଣ କୋରିଆରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସେ ଦେଶର ସେନା ରୋକଠୋକ ଗୁଳି କରି ହତ୍ୟା କରନ୍ତି। ସେଠାରେ ଦୁଷ୍କର୍ମ କରିଥିବା ପ୍ରମାଣିତ ହେଲେ ମୃତ୍ୟୁ ସୁନିଶ୍ଚିତ। ଏଇଟା ଜାଣିଲେ ଦକ୍ଷିଣ କୋରିଆ ଦେଶର। ତ ଏବେ ଜାଣିବା ସାଉଦି ଆରବରେ କେଉଁ ବିଧାନ ଅଛି। ସାଉଦି ଆରବରେ ଦୁଷ୍କର୍ମ ଅଭିଯୁକ୍ତ ଅତି ନିର୍ଦ୍ଦୟ ଭାବେ ଦଣ୍ଡ ଦିଆଯାଇଥାଏ। ଏଠାରେ ଅଭିଯୁକ୍ତଙ୍କୁ ସମସ୍ତଙ୍କ ସାମ୍ନାରେ ମୁଣ୍ଡ କଟାଯାଏ। ସବକେ ମୋର ରିକ୍ୱେଷ୍ଟ ହେ, ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ତ ବେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରନ୍, ଲାଇକ୍ ଗୋଟେ ବି କରନ୍ ଆଉ ସେୟାର ଗୋଟେ ବି କରନ୍। ଜାଣିବା ଚୀନ ଦେଶର। ଚାଇନାରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ଅନେକ କ୍ଷେତ୍ରରେ ଅଭିଯୁକ୍ତକାରୀଙ୍କ ଯୌନାଙ୍ଗ ମଧ୍ୟ କାଟି ଦିଆଯାଇ ହତ୍ୟା କରାଯାଏ, ଯାହାକୁ ଅତ୍ୟନ୍ତ ଦର୍ଦନାକ ଏବଂ ଭୟାନକ ମୃତ୍ୟୁ ବୋଲି ମଧ୍ୟ କୁହାଯାଏ। ପରେ ଜାଣିବା ନେଦରଲାଣ୍ଡ ଦେଶର। ତ ନେଦରଲାଣ୍ଡ ଦେଶରେ ଏମିତି ଆଇନ କଠୋର ରହିଛି, ସେଠାରେ ବିନା ଅନୁମତିରେ କାହାକୁ କିସ୍ କଲେ ବି ବଳାତ୍କାର ବୋଲି ବିବେଚନା କରାଯାଏ। ଆଉ ଏଥିପାଇଁ 4ରୁ 5 ବର୍ଷ ମଧ୍ୟ ଜେଲ ଦଣ୍ଡ ଦିଆଯାଇଥାଏ। ତ ଏମିତି ବହୁତ ଦେଶ ଅଛି, ଯେଉଁଥିରେ କି ବହୁତ ବହୁତ କଠୋର ଦଣ୍ଡବିଧାନ ରହିଛି। ତାପରେ ଜାଣିବା ଇରାକ ଓ ଇରାନ। ତ ଇରାକ ଓ ଇରାନରେ ଦୁଷ୍କର୍ମକାରୀଙ୍କୁ ସବୁଠୁ ଭୟାନକ ମୃତ୍ୟୁ ଦିଆଯାଏ, ଯାହାକି ବିଶ୍ୱରେ କୌଣସି ଦେଶରେ ଦିଆଯାଏ ନାହିଁ। ଇରାକରେ ଦୁଷ୍କର୍ମକାରୀ ଅଭିଯୁକ୍ତର ମୁଣ୍ଡରେ କଳା କପଡ଼ା ଗୁଡ଼ାଇ ଦିଆଯାଏ। ପରେ ସମସ୍ତଙ୍କ ମଝିରେ ବସାଇ ଦିଆଯାଏ ଏବଂ ଲୋକମାନେ ତାକୁ ପଥର ଫିଙ୍ଗି ହତ୍ୟା କରନ୍ତି। ଆମ ଭାରତ ଦେଶରେ କ'ଣ ଦଣ୍ଡବିଧାନ ଅଛି? ତ ଆମ ଭାରତ ଦେଶର ଦଣ୍ଡବିଧି ଆଇନ ଧାରା 376 ଓ 375 ଅନୁଯାୟୀ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ଯେଉଁଥିରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ, ଆଜୀବନ କାରାଦଣ୍ଡ ଏବଂ ସର୍ବନିମ୍ନ 5 ବର୍ଷ ଓ ସର୍ବାଧିକ 10 ବର୍ଷ ଦଣ୍ଡରେ ଦଣ୍ଡିତ କରାଯାଇଥାଏ। ମାନେ ଜାଣିପାରିଲେ ଯେ କିନ୍ ଦେଶରେ କିନ୍ ଦଣ୍ଡବିଧାନ ଅଛେ। ତ ଆପଣମାନକେ ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଗୋଟେ ନିଶ୍ଚୟ କରବେ ଆଉ ସବସ୍କ୍ରାଇବ୍ କେ ନେଇ ଭୁଲବେ। ଜୁହାର, ନମସ୍କାର।